ବିମାନ ଭିତରେ ଦିଆଯାଇଥିଲା ଖାଇବାକୁ ଅଣ୍ଡା ଆମ୍ଲେଟ୍, ଯେଉଁଥିରେ ବାହାରିଲା ଅସରପା। ତେବେ କୁହାଯାଉଛି ପ୍ରତିଦିନ ହଜାର ହଜାର ଲୋକ ବିମାନରେ ଯାତ୍ରା କରୁଛନ୍ତି, କିନ୍ତୁ ବିଗତ କିଛି ଦିନରେ ବିମାନର ଖାଦ୍ୟ ମାନକୁ ନେଇ ଆସୁଛି ଅନେକ ଅଭିଯୋଗ। ଏନେଇ ଅନେକ ସମୟରେ ଯାତ୍ରୀମାନେ ଅଭିଯୋଗ କରୁଛନ୍ତି। ଏବେ ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ଖାଦ୍ୟରୁ ମିଳିଛି ଅସରପା। ତେବେ ଯାତ୍ରୀ ଜଣକ କହିଛନ୍ତି ଉଡ଼ାଣ ସମୟରେ ତାଙ୍କୁ ଦିଆଯାଇଥିବା ଓମ୍ଲେଟ୍ରୁ ଅସରପା ବାହାରିଛି। ତେବେ ଏହାର ଚିତ୍ର ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଯାତ୍ରୀ ଜଣକ କହିଛନ୍ତି କି ଏହି ଓମ୍ଲେଟ୍କୁ ଅଧା ଖାଇବା ପରେ ଏହି ଅସରପାଟି ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଓମ୍ଲେଟ୍ରେ ତାଙ୍କର 2 ବର୍ଷର ପୁଅ ବି ଖାଇଥିଲା, ଆଉ ତାଙ୍କ ପୁଅ ଫୁଡ୍ ପଏଜନିଂର ଶିକାର ହୋଇଛି। ଖବର ଅନୁସାରେ ଦିଲ୍ଲୀରୁ ନ୍ୟୁୟର୍କ ଆସୁଥିବା ଫ୍ଲାଇଟ୍ ଏୟାର ଇଣ୍ଡିଆ ବିମାନରେ ଏଭଳି ଘଟଣା ଘଟିଛି। ସୁଏଜ ସାୱନ୍ତ ନାମକ ଜଣେ ଯାତ୍ରୀ କହିଛନ୍ତି ଯେ ସେ ତାଙ୍କର 2 ବର୍ଷର ପିଲାଙ୍କ ସହ ବିମାନରେ ଯାତ୍ରା କରୁଥିଲେ। ତାଙ୍କୁ ଖାଇବାକୁ ଏକ ଓମ୍ଲେଟ୍ ଦିଆଯାଇଥିଲା। ତେବେ ଏହି ଓମ୍ଲେଟ୍ ଅଧାରୁ ଅଧିକ ଖାଇବା ପରେ ସେ ଦେଖିବାକୁ ପାଇଥିଲେ କି ସେଥିରେ ଏକ ଅସରପା ରହିଥିଲା, ଯାହାର ସେ ଭିଡିଓ କରି ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ତେବେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ଏୟାର ଇଣ୍ଡିଆ କହିଛି ଯେ ଯାତ୍ରୀଙ୍କ ଖାଦ୍ୟରେ ଅସରପା ମିଳିବା ନେଇ ଖବର ଆସିବା ପରେ ଆମେ କ୍ୟାଟରିଂ ସେବା ପ୍ରଦାନକାରୀ ସଂସ୍ଥାକୁ ଏହି ବିଷୟରେ ସୂଚନା ଦେଇଛୁ। ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ମଧ୍ୟ ଅନୁରୋଧ କରିଛୁ। ଏଭଳି ଘଟଣାକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।